ଗୁଗୁଲି, ବୋଉ ବସିଲାଣି, ଯା ଖାଇବାକୁ ଦବୁ ଯା। ମୁଁ ଏବେ ରୋଷେଇ ସାରିକି ଆସିଲି। ତୁମ ଭଉଣୀକି କୁହ, ଖାଇବାକୁ ଦେଇଦେବେ। ତୁମେ ତ ଜାଣିଛ, ଯଦି ମୁଁ ଏବେ ଏଇ କଥା କହିବି, ବୋଉ କହିବ ସିଏ ହଉଛି ଛୋଟ ଛୁଆ। ଜୁଲାଇରେ ତାଙ୍କର ବାହାଘର ହବ। ଆଉ କେତେ ଦିନ ତାଙ୍କୁ ଏମିତି ଛୋଟ ଛୁଆ କରି ରଖିବ? ତ ତୁମେ କୁହ, ମୁଁ କଣ କରିବି? ମୁଁ ଯାଇକି ତାଙ୍କ ସହିତ ଲଢେଇ ଝଗଡ଼ା କରିବି? ହଁ, କେବଳ ମୋ ସହିତ ଲଢେଇ ଝଗଡ଼ା କର, କିନ୍ତୁ ମୋ ପାଇଁ କାହା ସହିତ ନୁହଁ। ମୋ ବାହାଘର ହେଲା, ତା ପରଦିନ ସମସ୍ତଙ୍କର ଫରମାଇଶ ମତେ ବତେଇ ଦେଲ। ବାପାଙ୍କର ଏଇଟା ପସନ୍ଦ, ବୋଉଙ୍କର ସେଇଟା ପସନ୍ଦ, ତୁମ ଭଉଣୀଙ୍କର ଆଳୁ ପରଟା ପସନ୍ଦ, ତୁମ ଭାଇର ସିମେଇ ପରଟା ପସନ୍ଦ। କେହି ବି ଜଣେ ପଚାରିଲେନି କି ମୋର କଣ ପସନ୍ଦ। ମତେ ଲାଗୁଛି ଏ ଘରକୁ ବୋହୁ ନୁହେଁ, କାମ କରିବା ପାଇଁ ଗୋଟେ ଚାକରାଣୀ ଆସିଛି। ଆରେ, ମୁଁ ସବୁ ବୁଝିପାରୁଛି, ହେଲେ ମୁଁ କଣ କରିପାରିବି? ତୁମେ କିଛି ବୁଝିପାରୁନ। ଆଖିର ପାଣି ଆଉ ହୃଦୟର କାହାଣୀ ଏଠି ଭଗବାନଙ୍କ ଛଡା ଆଉ କେହି ଭଲସେ ବୁଝିପାରନ୍ତିନି। କେମିତିକା ଜୀବନ ଇଏ।